ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ଓ କଞ୍ଚା ମୁଗ ଡାଲିରେ ଗୋଟେ ବହୁତ ହି ଟେଷ୍ଟି ପିଆଜି ବନେଇକି ଦେଖେଇବି। ତେବେ ଆସନ୍ତୁ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଚିଉଡ଼ା ହେବ ବନ୍ଧାକୋବିକୁ ଏଭଳି କାଟିକି ରଖିଥିଲି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ବେସନକୁ ପକାଇବା, ଯେମିତି ବନ୍ଧାକୋବି ବେସନ ସହିତ ଭଲ ଭାବରେ ବାନ୍ଧି ହେଇକି ରହିବ। ଚାରୋଟି ପିଆଜକୁ ଏଭଳି କାଟିକି ରଖିଥିଲି, ତାକୁ ପକାଇବା। ପିଆଜିରେ ପିଆଜର ଭାଗ ଅଧିକ ରହିଲେ ପିଆଜି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା, ଚାରି ତିନି ଚାରୋଟି କୋଲା ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ପକାଇବା। 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇବା। ଅଳ୍ପ ଧନିଆ ପତ୍ର, ଭୃସୁଙ୍ଗ ପତ୍ରକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ଏଠି ମୁଁ କଲର୍ ପାଇଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇଛି। ଏବେ ଆମେ ସେଥିରେ 100 ଗ୍ରାମ ମୁଗ ଡାଲି ପକାଇବା। ମୁଗ ଡାଲିକୁ ମୁଁ ଆଗରୁ ପାଣିରେ ଭିଜେଇକି ବତୁରେଇକି ରଖିଥିଲି। ଏବେ ଆମେ ତାକୁ ଭଲ ଭାବରେ ଛାଣିକି ତାକୁ ପକାଇବା। ମୁଗ ଡାଲି ବନ୍ଧାକୋବି ପିଆଜିରେ ପକାଇଲେ ପିଆଜି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗେ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବରେ ଚକଟି ନେବା। ଅଳ୍ପ ଟିକେ ପାଣି ଦେବା, କାହିଁକିନା ଚକଟିଲା ବେଳେ ବନ୍ଧାକୋବି ଓ ପିଆଜରୁ ପାଣି ବାହାରିବ। ଅଧିକ ପାଣି ଦେଲେ ବ୍ୟାଟରଟି ପାଣିଆ ହେଇଯିବ। ବ୍ୟାଟର ଏଠି ଆମେ ପାଣିଆ ରଖିବାନି, ବହଳା ରଖିବା। ଏବେ ଆମେ ତାକୁ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ଚୁଲିରେ ଜାଳ ଦେଇ ମୁଁ କରେଇ ବସେଇଛି। କରେଇରେ ଛାଣିବା ପାଇଁ ମୁଁ ତେଲ ନେଇଛି। ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ ବନ୍ଧାକୋବି ଓ ବେସନର ମିଶ୍ରଣଟିକୁ ଆଣିବା। ତାକୁ ହାତରେ ଗୋଲ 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 କରିକି ବରା ସେପ୍ରେ ଆମେ ପିଆଜିକୁ ପକାଇବା। ବନ୍ଧାକୋବିରେ ବେସନର ଭାଗ ଠିକ୍ ରହିଛି। ଦେଖନ୍ତୁ, ପିଆଜି ଜମା ଆମର ଭାଙ୍ଗୁନି। ଆମେ ତାକୁ ଏଇଭଳି ତେଲରେ ପକାଇ ନେବା। ଅଳ୍ପ ଜାଳ ଦେଇକି ଆମେ ତାକୁ ଛାଣିବା, ନହେଲେ ତାତିଯିବ। ଆପଣମାନେ ଯଦି ଗ୍ୟାସ୍ରେ କରୁଥାନ୍ତି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତଳ ପାଖ ହୋଇଗଲାଣି, ଏବେ ଆମେ ତାକୁ ବୁଲେଇ ନେବା। ପିଆଜି ଆମର ଏବେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଜଳଖିଆଟି ସରିଯାଇଛି। ସନ୍ଧ୍ୟା ସମୟର ଏଇ ଜଳଖିଆଟି ହେଉଛି ବେଷ୍ଟ ଜଳଖିଆ। ଏହି ଜଳଖିଆଟିକୁ ଆପଣମାନେ ଟମାଟୋ ସସ୍ କିମ୍ବା ଲେମ୍ବୁ ପିଆଜ ସହିତ ଖାଇପାରିବେ। କେବଳ ସେତିକି ନୁହେଁ, ଆପଣମାନେ ଏହାକୁ ପଖାଳ ଭାତ କିମ୍ବା ସଜ ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ୟାକୁ ଆପଣମାନେ ବାହାରୁ କିଣିକି ଖାଆନ୍ତୁନି। ଯେବେ ବି ଖାଇବାକୁ ଆପଣମାନଙ୍କର ଇଚ୍ଛା ହେଉଛି, ଆପଣମାନେ ଘରେ ବନେଇକି ଖାଆନ୍ତୁ ଏବଂ ରିଫାଇନ୍ ତେଲ ନୁହେଁ, ରାଇସ୍ ବ୍ରାନ୍ ତେଲରେ ଛାଣିକି ଖାଆନ୍ତୁ। ଦେଖିବେ, ଏହା ହେଲ୍ଥ ଫ୍ରେଣ୍ଡଲି ମଧ୍ୟ ହୋଇପାରିବ। ତେବେ ଜଲ୍ଦି ଜଲ୍ଦି ଏହି ଟେଷ୍ଟି ଜଳଖିଆଟିକୁ ଆପଣମାନେ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆଉ ଏଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ତେବେ ଆଗକୁ ଆସୁଥିବା ସବୁ ଯାକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।